ଶୀତ ଦିନରେ ଗଛରୁ ଅଧିକା ଫୁଲ ପାଇବା ପାଇଁ ସମସ୍ତେ ଚାହାନ୍ତି ଆଉ ଗଛରେ ଯେମିତି ଫୁଲ ଗୁଡ଼ାକ ବହୁତ ବଡ଼ ବଡ଼ ହଉ, ଯେମିତି ବହୁତ ଦିନ ପର୍ଯ୍ୟନ୍ତ ଫୁଲ ଗୁଡ଼ାକ ସତେଜ ରହୁ। ଆଉ ସେଥିପାଇଁ ଏସବୁରେ ହେଲ୍ପ କରିବା ପାଇଁ ଆମ ଗଛକୁ ଆମେ ମିନେରାଲ୍ସରେ ଭରପୁର ଥିବା ଗୋଟେ ତରଳ ଖତ ବନେଇକି ଦେଇଥାନ୍ତି। ଆପଣ ମିନେରାଲ୍ସରେ ଭରପୁର ଥିବା ତରଳ ଖତ 3-4ଟା ଜିନିଷରୁ ଆପଣ ବନେଇ ପାରିବେ, ଯେମିତି ମନ୍ଦାରର ବାସି ଫୁଲ, ତା ସହିତ କଦଳୀ ଚୋପାରେ ବି ମଧ୍ୟ ଗୋଟେ ମିନେରାଲ୍ସ ପାଣି ତିଆରି କରିପାରିବେ। ନହେଲେ ଆପଣ ଆଳୁ ଚୋପାରେ ବି ମଧ୍ୟ ଗୋଟେ ଏଇଭଳି ଭାବରେ ଭିଟାମିନ୍ ତରଳ ଖତ ତିଆରି କରିପାରିବେ, ଯାହା ଆମ ଶୀତ ଦିନରେ ଥିବା ଛୋଟ ଛୋଟ ଗଛର ଗ୍ରୋଥକୁ ବଢ଼େଇଥାଏ ଆଉ ଗଛରେ ଫୁଲ ଆଣିଥାଏ। ତ ଇଏ ଗୋଟେ ବହୁତ ବଢ଼ିଆ ଉପାୟ। ତା ସହିତ ଆଉ ଗୋଟେ ତରଳ ଖତ ଅଛି ଯେଉଁଟାକି ଆମେ ଫିଙ୍ଗି ଦେଉଛନ୍ତି ଅଦରକାରୀ ଭାବିକି। ରୋଷେଇ ଘରୁ ଆପଣ ସବୁ ସମୟରେ ଆପଣ ତାକୁ ବାହାର କରୁଛନ୍ତି ଆଉ ତାକୁ ଫିଙ୍ଗି ବି ଦେଉଛନ୍ତି। ତ ସେଇ ଅଦରକାରୀ ଜିନିଷରେ ବି ମଧ୍ୟ ବହୁତ ମିନେରାଲ୍ସ ଅଛି ଆଉ ଗଛରେ ବହୁତ ହେଭି ପ୍ରୋଟିନ୍ ବି ମଧ୍ୟ ଗଛକୁ ମିଳିବ, ଯାହା ପାଇଁ ଆମ ଗଛ ହୁ ହୁ ହେଇକି ବଢ଼ିବ। ତ ସେଇ ପାଣିଟା କ'ଣ ଆଜି ଆପଣମାନଙ୍କୁ ମୁଁ ଜଣେଇଛି ଏଇ ଭିଡ଼ିଓରେ। ତ ସେଥିପାଇଁ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ଆମ ରୋଷେଇ ଘରୁ ବାହାରୁଥିବା ସେଇ ଅଦରକାରୀ ଜିନିଷରେ ବ୍ୟବହାର ଆପଣ ବି ମଧ୍ୟ ସଠିକ୍ ଭାବରେ ଯେମିତି କରିପାରିବେ ଆଉ ଆପଣଙ୍କ ଗଛରେ ବି ମଧ୍ୟ ବିନା ସାର ବିଷୟରେ ବି ମଧ୍ୟ ବହୁତ ହି ଭଲ ଗ୍ରୋଥ୍ ଆଣିପାରିବେ ଆଉ ଗଛରୁ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆଜି ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୋର ଗାର୍ଡ଼େନରେ ଥିବା କିଛିଟା ଫୁଲ ଗଛ ଆଉ ତା'ର ଥିବା କିଛି ଫୁଲର ପାଖୁଡ଼ା। ତ ଫୁଲ ଗଛ ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ଅଛି ଆଉ ଏଥିରେ ମୁଁ 2 ସପ୍ତାହ ଭଳି ଦେଇଥାଏ, ଯେଉଁଟାକି ମୋର ମିନେରାଲ୍ସର ତରଳ ଖତ। ତ ଏଇ ମିନେରାଲ୍ସ ଯେତିକି ବି ମୁଁ ଗଛକୁ ଦେଇଥାଏ ନା, ସବୁ ଗୁଡ଼ାକ ମୋର ଘର ତିଆରି ଆଉ ଘର ଥିବା ସବୁ ଅଦରକାରୀ ଜିନିଷର ବହୁତ ପ୍ରକାର ପ୍ରୋଟିନ୍ ଥାଏ, ବହୁତ ପ୍ରକାର ମିନେରାଲ୍ସ ଥାଏ ଆଉ ବହୁତ ଶୀତ ଦିନରେ ବହୁତ ଗଛ ଲଗେଇଥାନ୍ତି ଆଉ ସବୁ ଗଛ ଭଲ ଗ୍ରୋଥ୍ ହେଇନଥାଏ ସମୟ ଅନୁସାରେ। ଆଉ ତାକୁ ଭଲ ଭାବରେ ବଢ଼େଇବା ପାଇଁ ଜଲ୍ଦି ଯେମିତି ଗଛ ବଢ଼ିବ ସେଥିପାଇଁ କିଛି ସମୟରେ ଆମେ ସାର ବି ମଧ୍ୟ ଆଡ଼୍ କରିଥାନ୍ତି, କେବେ DAP ସାର, କେବେ NPK ସାର ଆଉ କେବେ ଜୈବିକ ସାର। ତ ସବୁ ସାରର କାମ ଅଲଗା ଅଲଗା ହେଇଥାଏ ଆଉ ସବୁ ସାରର କ୍ୱାଣ୍ଟିଟି ବହୁତ କମ୍ ନେବା ଦରକାର ଗଛର ଗ୍ରୋଥ୍ ଅନୁସାରେ। ତା ସହିତ ଗଛରେ ଆମେ ସାର ସିନା ଦେଇଦିଅନ୍ତି କିନ୍ତୁ ସାର ପରେ ପରେ ଗଛକୁ ସେତିକି ପ୍ରୋଟିନ୍ ମିଳିପାରେନି ଯେତିକି ପ୍ରୋଟିନ୍ ତାକୁ ଦରକାର ପଡ଼େ। ସେଥିପାଇଁ ଆମେ କିଛି ବାହାର ଜିନିଷ ଦେଇଥାନ୍ତି, ଯେମିତି ଚଏସ୍ କରିଥାନ୍ତି ଆମେ ଗୋବର ଖତ ଭାବରେ। ଗୋବର ଖତ ଦେଇଥାନ୍ତି ଗଛର ଫୁଲର ସାଇଜ୍ ଭଲ ବଢ଼େଇବା ପାଇଁ, ଗଛର ଗ୍ରୋଥ୍ ବଢ଼େଇବା ପାଇଁ ଆଉ ନୂଆ କୁଆଁ ଗୁଡ଼ାକ ବାହାରିବା ପାଇଁ। ଠିକ୍ ସେମିତି ଆମେ ବହୁତ ପ୍ରକାର ତରଳ ଖତ ବି ଦେଇଥାନ୍ତି, ଭର୍ମି କମ୍ପୋଷ୍ଟ ଦେଇଥାନ୍ତି, ଯେଉଁଗୁଡ଼ାକ ଆମ ଗଛ ବଢ଼େଇବାରେ ଗ୍ରୋ କରିଥାଏ ଆଉ ହେଲ୍ପ କରିଥାଏ। ତା ସହିତ ଏ ସବୁଥିର କାମ ହେଉଛି ବହୁତ ଅଲଗା। ଯେମିତି କଦଳୀ ରସର କାମ ଯେମିତି ବହୁତ ଭିନ୍ନ ଆଉ ମନ୍ଦାର ଫୁଲ ଯେଉଁ ବାସି ଫୁଲର ତା'ର ଯେଉଁ ରସଟା ସେଥିରେ ବି ମଧ୍ୟ ବହୁତ କାମ ଭିନ୍ନ ହେଇଥାଏ। ସେମିତି ଆଳୁ ରସର ବି ମଧ୍ୟ କାମ ବହୁତ ଭିନ୍ନ। ଯେମିତି ଗଛ ପ୍ରତି ସବୁଥିର ଅଲଗା ଅଲଗା ଭିଟାମିନ୍ ମିଳେ ଆଉ ଗଛର ସବୁ ଗୁଡ଼ାକ କାମ ବି ମଧ୍ୟ ଅଲଗା ଆଣିଥାଏ, ଯେମିତି ଗଛର କେଉଁଟା ଗ୍ରୋଥ୍ ପାଇଁ ଆଉ କେଉଁଟା ଫୁଲ ଆସିବା ପାଇଁ ଆଉ କେଉଁଟା ନୂଆ କୁଆଁ ଦେବା ପାଇଁ। ସେଥିପାଇଁ ସବୁକୁ ଆମେ ବ୍ୟବହାର କରିବା ଦରକାର ସପ୍ତାହକୁ ଥରେ ଲେଖାଏଁ। ଯଦି ଏ 3ଟା ଜିନିଷକୁ ଆପଣ ମିଶାଇକି ବି ଗୋଟେ ଲିକ୍ୱିଡ଼ ବନେଇକି ଦେବେ ତାହେଲେ ବି ବହୁତ ବଢ଼ିଆ। ତ ଏଥିରେ କୌଣସି ଫଙ୍ଗସ୍ ଲାଗେନି କି କିଛି ଇଫେକ୍ଟ ବି ଆସେନି ଆମ ଗଛ ପ୍ରତି। ତ ଏଇଟା ଗୋଟେ ଅର୍ଗାନିକ୍ ବୁଷ୍ଟର ଭଳିଆ ବି ମଧ୍ୟ କାମ ଦେଇଥାଏ। ବାହାରେ ଗୋଟେ ରେଡ଼ିମେଡ଼୍ ମଧ୍ୟ ଅର୍ଗାନିକ୍ ବୁଷ୍ଟର ମିଳୁଛି, ଯାହା 100% ପିଓର ଅର୍ଗାନିକ୍ରେ ଆସିବ। ଆପଣ ଚାହିଁଲେ ବାହାର ଜିନିଷ ବି ମଧ୍ୟ କିଣିକି ଆପଣ ଗଛରେ ବହୁତ ସାରା ଫୁଲ ଆଣିପାରିବେ, ଗଛର ଗ୍ରୋଥ୍ ବି ବଢ଼େଇ ପାରିବେ। କିନ୍ତୁ ଯଦି ଆପଣ ମାଗଣାରେ ପୁରା ଫ୍ରିରେ ଚାହୁଁଛନ୍ତି ଗଛର ଗ୍ରୋଥ୍ ବଢ଼େଇବାକୁ ନା, ତାହେଲେ ଆପଣ ରୋଷେଇ ଘରୁ ବାହାରୁଥିବା ସବୁ ପନିପରିବା ଚୋପା, ସବୁକିଛି ଡାଲି ଜାତୀୟ ଜିନିଷରୁ ଆପଣ ଗଛକୁ ପୁରାପୁରି ଫ୍ରିରେ ଆପଣ ଗଛକୁ ବହୁତ ମିନେରାଲ୍ସ ଯୋଗାଇ ପାରିବେ, ଗଛକୁ ବହୁତ ହେଭି ପ୍ରୋଟିନ୍ ଯୋଗାଇ ପାରିବେ, ତା ସହିତ କ୍ୟାଲସିୟମ୍ ବି ଯୋଗାଇ ପାରିବେ। ଗଛରେ କ୍ୟାଲସିୟମ୍ କମ୍ ହେଲେ ଗଛର କେମିତି ସବୁ ରୋଗ ସମସ୍ୟା ଦେଖିବାକୁ ମିଳେ ବି ମଧ୍ୟ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓରେ ସେୟାର କରିଛି। ଆଉ କ୍ୟାଲସିୟମ୍ ସର୍ଟ ହେଲେ କେମିତି କ'ଣ ତା'ର ପ୍ରତିକାର କରିବେ, ଗଛରେ କ'ଣ ଦେବେ, ଯାହା ଆମ ରୋଷେଇ ଘରୁ ଅଦରକାରୀ ଚୋପା ଭାବରେ ବାହାରେ, ସେଥିପାଇଁ ବି ମୁଁ ଗୋଟେ ଭିଡ଼ିଓ ସେୟାର କରିଛି। ଯଦି ଦେଖିନାହାନ୍ତି ଆପଣଙ୍କ ସହିତ ମୁଁ ଲିଙ୍କ୍ ସେୟାର କରିଛି, ଯାଇକି ଦେଖନ୍ତୁ। ବହୁତ ବଢ଼ିଆ ସୁନ୍ଦର ଉପାୟଟିଏ। ଗଛର ପତ୍ର ମୋଡ଼ୁଥିଲେ କିମ୍ବା ଗଛର ପତ୍ର ଝଡ଼ୁଥିଲେ କିମ୍ବା ଉପର ପତ୍ର ଗୁଡ଼ାକ ଗୁଠୁଳା ପଡ଼ୁଥିଲେ ଆପଣ ସେଇ ଉପକାର କରନ୍ତୁ। ଆପଣଙ୍କ ଗଛର ବହୁତ ହି ବଢ଼ିଆ ଭାବରେ ଗଛର ପତ୍ର ପୁରା ଖୋଲିବ, ପତ୍ର ହଳଦିଆ ପଡ଼ିବନି, ଝଡ଼ିବନି, ପତ୍ର ଗୋଟୁଳା ହେବନି, କଢ଼ ବି ଗୋଟୁଳା ହେବନି, ବହୁତ ହି ଉପକାର ହେବେ। ତ ଆଶା କରୁଛି ଆଜି ଭିଡ଼ିଓଟା ବି ମଧ୍ୟ ଆପଣମାନଙ୍କୁ ମୋର ଭଲ ଲାଗିବ। ତ ଆଜି ମୁଁ ଯେଉଁ ଭିଡ଼ିଓଟା କରିଛି ମୋର ଚାଉଳ ଧୁଆ ପାଣି ଉପରେ,
तो बहुत समय आम चाउल धोईकी पानी फिंगी दे था। तो चाउल धुआ पानी जमा फिंगतुनि। जदि भी प्रथम धुआ पानी फिंगी दौरान चाउलर ताले सेकेंड थर जो चाउल धोचंदी ना ता पानीटा रखु और से पानी को आप गचरे ऐड करूँ। गोटे पतला फर्टिलाइजर बनैकी देखिए आपण गच को ना बहुत ही मिनरल्स मिल हेवी प्रोटीन मिल चाउल रे बहुत प्रकार विटामिन थाए जहाँ आम देहपाई जी भल होता है आम गचपाई भी से भल होता है। तो से चाउल धुआ पानी जमा फिंगतुनि। ता सहित आहरी गोटे जिनस दबा दरकार जहाँ आम गचपाई बहुत जरूरी आउ रोसई घरू भी सेटा भी मत बाहर। तो सहीटा आप तो जानी सारे सहीटा है आमर डाली। तो डाली बुट जोटा कि आमर हरड़ डाली मुग डाली ये सब आम धोईकी फिंगी दिंती तार पानी। तो से पानी जमा फिंगतुनि। सोया बड़ी पानी भी जमा फिंगतुनि। ये सब पानी आप गचरे देकी गच को बहुत ही ग्रोथ रखु। गचर बहुत सारा फूल पाइबे बहुत बढ़िया गच रुस्थ नुआ कुआ भी दब आ पत्र जमा भी खराब हेनी। तो एमती भाव मु तो मोर ऑर्गेनिक गार्डनिंग एमती घर जिनस देकी ही गच को सुस्थ रखिपारुची। हे तो आपण मैंने भी एमती रखी पारे गच को सुस्थ घर जिनस तैयारी करके किसी। तो से आपन को आज टिप्सटा बतैली। तो एबे चलतु आपण मानक देखी चाउल धुआ पानी केमती कौन करके ऐड करुँची मो बगीचारे। आ चाउल धुआ पानी केते नेबे आ केतेटा गचर गोटे ग्लास पानी आप केतेटा गचरे देइले आपण को गच पई भल हबो आ केते पानी रे सेटा मिसैबे। तो पूरापूरी टिप्स आपण को बतैची। तो चलतु भिडियोटी आरंभ करबा। नमस्कार सांग माने नमिता किचन गार्डन आ गोटे नुआ वीडियो को आपण मानक समस्त को स्वागत करुँची। आशा करुँचे आप समस्ते बहुत भलरे थे मुझे बहुत भलरे अच्छी। तो आज ब्लॉगटी भी आशा करुँचे आप समस्त को बहुत भल लगे। वीडियोटी जदि भल लगे गोटे लाइक शेयर करेंगे। चैनल जदि आपण मैंने जदि नुआ आसी कि भिडियोटा को प्रथम करके देखुंत ताल चैनल सहित जोड़ी रुहतु आ सब्सक्राइब करना जदि जल्दी करके बेल आइकन को भी मध्य प्रेस कर दिंतु जेमिति मोर प्रत्येक दिन नुआ नुआ वीडियो नोटिफिकेशन आपन को प्रथम मिल सी पुणी प्योर ऑर्गेनिक रे। आपन जदि ऑर्गेनिक गार्डनिंग करूछंती कोनोसी पनीपरिया लगाउछंती ताले आपन को पूरा पूरी टिप्स मिल पूरा पूरी नुआ नुआ अपडेट आपन संगे संगे पाइबे। तो हेतु सब्सक्राइब करके बेल आइकन को क्लिक कर दिंतु। चाउल प्रथम धुआ पानी की फिंगी सारा पर सेकेंड धुआ पानी की मु गोटे ग्लास नहीं आउे कदली चोपार जो फर्टिलाइजरटा बनई ना तो से फर्टिलाइजरटा भी मतलब मिसेली जोटा मोर चाउल धुआ पानी आ ताको मोर एस्टर गचरे जोटा हाइब्रिड मिनी एस्टर तो से गचरे मु ऐड करी। तो एक गोटे आप पतला फर्टिलाइजर बनैकी दे पारे आउ फंगस जदि आप डर रखुंट हलदी पाउडर गोटे चुटकी मिसेकी दे पारे। तो ये कौन फंगस लगे गच आपंकर 2 गुण बढ़ गचरे फूल भी मत बहुत सारा आसो। तो ये मो गच देखूँ के सुंदर भाव में फूल देती तार केसर गुड़ा देखूँ के सुंदर हो गच एते सुंदर हो आज मो बगीचा को भी गोटे नुआ अतिथि आसपण भी देखिले से अतिथि की बहुत खुशी हे। हे तो आपण बगीचा भी यही भाव में नुआ नुआ अतिथि आसुवे आई अतिथि की देखिले आपण मन भी बहुत खुशी हो जाऊे जमी बहुत ही मन भरी जाऊे खुशी रे। तो चलते से अतिथि किए आपन को देखी दौची। बगीचा को आसी ये मोर प्रथम अतिथि नुह बहुत अतिथि आगुरी आसी अगणित अतिथि। तो यहाँ केते नंबर अतिथि मु भी जानी किंतु ये अतिथि मत बहुत ही भल लगे। तो से मुझे आपण मानक भी मत देखा चाहिए। तो ये देखो मोर लंबा लाइन बगीचा आ बगीचार मु प्योर ऑर्गेनिक भाव में चाष करुँची जेहेतु गच को सुंदर करने आउ अधिक फूल आसवाई मो गचरे ये भाव में घर तैयारी जिनस दे थाए। आपन कदली चुपा को फर्टिलाइजर करिकी तार गोटे तरल खत बनैकी से चाउल धुआ पानी नहले डाली धुआ पानी मिसेकी आपन गचरे दिंतु जेमिति आमर सोयाबीन पानी रू भी मध्य बहुत ही कैल्शियम मिले ता सहित प्रोटीन मिले। आपड़ जानी हुए तो आमर सोयाबीनटा गोटे प्रोटीन ले भरपूर थी गोटे आमर खाद्य जोटा कि आमर गछपाई तो भल होता है। आपड़ सोयाबीन की भी जदि छोट छोट खंड कर देवे ना सी भी बहुत ही बढ़िया हम। तो सेटा केवल गछ को प्रोटीन जोगे थाए। तो से गछपाई ये बहुत ही उपयोगी होता है किंतु सोयाबीन डायरेक्ट देले पिंपुड़ी हेतरे जेहेतु लगे तो से सोयाबीन केवल पानीटा मु नहीं थाए
କାରଣ ସୋୟାବୁଡ଼ି ପାଣିଟା ବହୁତ ହି ଆମ ଗଛ ପାଇଁ ଭଲ ହେଇଥାଏ। ତ ଏବେ ଦେଖନ୍ତୁ ମୋ ବଗିଚାକୁ ଆସିଗଲା ନୂଆ ଅତିଥି। ତ ସେ ନୂଆ ଅତିଥିକି ଦେଖିକି ଏବେ ମୁଁ ପୁରାପୁରି ବିଭୋର ହେଇଗଲି, ଆଉ କିଛି କହିପାରିବିନି। ଏବେ ଲାଗି ପଡ଼ିଲି ମୋର ସେଇ ଅତିଥିକୁ ଦେଖିବା ପାଇଁ। ଆଉ ଅତିଥି ପୁରା ଘୁରି ବୁଲୁଛି ମୋ ବଗିଚା ସାରା, ଆଉ ବଗିଚାର କେଉଁ ଫୁଲରେ ସେ ବସିବ ସେ ନିଜେ ବି ଜାଣିପାରୁନି। ତ ସେଥିପାଇଁ ମୋତେ ବହୁତ ହି ବଢ଼ିଆ ଲାଗୁଛି ତା ପଛେ ପଛେ ମୋତେ ବି ଘୁରିବାକୁ। ତ ଦେଖନ୍ତୁ ସେଇ ଫୁଲରେ ବସିଥିଲା, ପୁଣି ଆସିକି ଏଇ ଫୁଲରେ ବସିଗଲା, ଆଉ ଏ ଫୁଲରୁ ଉଠୁଛି ପୁଣି ସେଇ ଫୁଲରେ ବସୁଛି। ଏମିତି ଏଇଟା କ'ଣ କହିଲେ, ଏଇଟା ମୋର ଯେଉଁ ମହୁମାଛି କୁହନ୍ତିନି, ମହୁମାଛି ଯେଉଁ ଆମର ମହୁ ସଂଗ୍ରହ କରିକି ବସା ସବୁ କରେ। ତ ଏ କେଉଁଠି ବସା ବାଞ୍ଚି ମୁଁ ଜାଣିନି, କିନ୍ତୁ ଏଇଟା ମହୁମାଛି ଏଇଟା ମୁଁ ଜାଣିଛି। ତ ଦେଖନ୍ତୁ ଏଠି କେତେ ଭିତରେ ପଶିକି ମହୁ ସଂଗ୍ରହ କରୁଛି। ତ ଏଇଭଳି ଛୋଟ ଛୋଟ ଫୁଲ ଲଗେଇଲେ ଏଇଭଳି ତାଙ୍କର ଖାଦ୍ୟ ବି ହେଇଯାଏ। ଆଉ ତା ସହିତ ଫୁଲରେ ଯେତେବେଳେ ସେ ମହୁମାଛି ହେଉ ପ୍ରଜାପତି ହେଉ ଯେତେବେଳେ ବସନ୍ତି ନା, ଭାରି ଦେଖିବାକୁ ବଢ଼ିଆ ଲାଗେ। ଆଉ ତା ସହିତ ଗୋଟେ ଗୋଟେ ଝିଟିକା ବସନ୍ତି। ଝିଟିକା ବସିଲେ ଗଛ ସିନା କାଟି ଦିଅନ୍ତି, ଡର ଲାଗେ, କିନ୍ତୁ ଝିଟିକା ବସିଲେ ବି ମୋତେ ବହୁତ ଭଲ ଲାଗେ। କାହିଁକିନା ଗଛର ମାନେ ଯେହେତୁ ଏଇଟା ଗୋଟେ ନେଚର, ତ ନେଚରର ବାତାବରଣ ରହିବା ବି ଦରକାର। ସେଠି ପଶୁ ପକ୍ଷୀ ଆଉ ଫୁଲର ବଣ ମହୁମାଛି ଏସବୁ ବସିବା ନିହାତି ଦରକାର। ଏସବୁ ନ ରହିଲେ ବଗିଚାର ସୌନ୍ଦର୍ଯ୍ୟ ବଢ଼ିବନି, ସତ କଥା ହେଲା। ତା ସହିତ ବଗିଚାର ଅଧିକ ସୁନ୍ଦର କରିଥାନ୍ତି ଏଇମାନେ, ଆଉ ଏମାନଙ୍କ ପାଇଁ ବି ଆମ ଫୁଲ ଫୁଟିଥାଏ। ଆଉ ଇଏ ଯେହେତୁ ହେଉଛି ଫୁଲର ଗୋଟେ ପାର୍ଟ, ତ ସେଥିପାଇଁ ଏମାନଙ୍କୁ ବି ବଗିଚାରେ ରହିବା ଦରକାର। ମହୁମାଛି ଆଜି ବଗିଚା ଟିକେ ଭାରି ଖୁସି ହେଇଗଲି, ଆଉ ଚାଲିଲି ଆଉ କେଉଁଠି କ'ଣ ମହୁମାଛି ବସିଛି କ'ଣ ଟିକେ ଦେଖିବା ପାଇଁ। ତ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି, ପୁଣି ଦେଖାବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।